ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ଶେଷ ଟି20 ମ୍ୟାଚ୍ରେ ତାଣ୍ଡବ କରିଛନ୍ତି ଭାରତୀୟ ବ୍ୟାଟର ଅଭିଷେକ ଶର୍ମା। ସେ ଏମିତି ଷ୍ଟାଡିୟମରେ ଛକା ଚୌକା ବର୍ଷା କଲେ ଯେ ଯେମିତି ଲାଗିଲା ଟିଭିରେ ହାଇଲାଇଟ୍ ଦେଖାଯାଉଛି। ସୂଚନା ଅନୁସାରେ, ଗତକାଲି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବା ନିଷ୍ପତ୍ତି ନେଇଥିଲା। ହେଲେ ତାଙ୍କ ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିଦେଲେ ଅଭିଷେକ ଶର୍ମା। ମ୍ୟାଚ୍ର ପ୍ରଥମ ଓଭରରେ ସଞ୍ଜୁ ସାମସନ୍ ଜୋଫ୍ରା ଆର୍ଚରକୁ 2ଟି ଛକା ଓ 1 ଚୌକା ମାରି ଇନିଂସ ଆରମ୍ଭ କରିଥିଲେ। ଅପରପକ୍ଷରେ ଅଭିଷେକ ଶର୍ମା ମଧ୍ୟ ନିଜର ବ୍ୟାଟିଂ କୌଶଳ ଆରମ୍ଭ କରିଦେଇଥିଲେ। ମ୍ୟାଚ୍ର ତୃତୀୟ ଓଭର ଦ୍ୱିତୀୟ ବଲ୍ରେ ଆର୍ଚରକୁ ଏକ ଲମ୍ବା ଛକା ମାରିଥିଲେ ଅଭିଷେକ ଶର୍ମା। ସେହି ଓଭର ପଞ୍ଚମ ଓ ଷଷ୍ଠ ବଲ୍ରେ ମଧ୍ୟ ଆଉ 2ଟି ଛକା ମାରି ଆର୍ଚରଙ୍କର ବୋଲିଂ ଲାଇନ୍ଅପ୍କୁ ପୁରା ବିଗାଡ଼ି ଦେଇଥିଲେ। ପରବର୍ତ୍ତୀ ଓଭରରେ ମଧ୍ୟ ମାର୍କ ଉଡ୍କୁ 2ଟି ଚୌକା ଓ 1 ଛକା ମାରିଥିଲେ ଅଭିଷେକ ଶର୍ମା। ପଞ୍ଚମ ଓଭର ପ୍ରଥମ ବଲ୍ରେ 1 ଛକା ଓ ଦ୍ୱିତୀୟ ବଲ୍ରେ ଚୌକା ମାରି ନିଜର ଅର୍ଦ୍ଧଶତକ ପୂରା କରିଥିଲେ ଅଭିଷେକ। ଏହାପରେ ପୁରା ଇଂଲଣ୍ଡ ବୋଲରକୁ ଧୋଇ ଚାଲିଥିଲେ ଅଭିଷେକ ଶର୍ମା। ମ୍ୟାଚ୍ର ଦଶମ ଓଭରରେ ସେ ତାଙ୍କର ଶତକ ପୂରା କରିଥିଲେ, ଯେତେବେଳେ କି ସେ ମାତ୍ର 37ଟି ବଲ୍ ଖେଳିଥିଲେ। ହେଲେ 17ତମ ଓଭରରେ ଆଡିଲ ରସିଦଙ୍କ ବୋଲରରେ ସେ କ୍ୟାଚ୍ ଆଉଟ୍ ହୋଇ ପାଭାଲିୟନ୍ ଫେରି ଯାଇଥିଲେ। ସେ ମ୍ୟାଚ୍ରେ 54ଟି ବଲ୍ ଖେଳି 13ଟି ଛକା ଓ 7ଟି ଚୌକା ସହାୟତାରେ 135 ରନ୍ କରିଥିଲେ।